ଯାଉଥିଲି ନା 20 ବର୍ଷ ମୁଁ ଚିଫିନ୍ସ ଅଫିସ୍ ତ ନୂଆରେ ଯାଇନି ଡେ ୱାନ୍ରୁ ଯାଉଛି ମୁଁ ତୁମମାନଙ୍କୁ ଦେଖୁଥିଲି ସେଠି ସେକେଣ୍ଡ ଫ୍ଲୋର୍ ଭିତରେ ଏବେ ତୁମେ ଯାଉନ ତୁମେ ଏତେ ଖୁସି ତୁମ ମନ ଭିତରେ ଅଛି ବିଶ୍ୱାସ ଅଛି ଯେ ବହୁତ ଭଲ ହେଉଛି ତୁମେ ତାକୁ ଏଇ ଷ୍ଟାଣ୍ଡ କର ତୁମେ କେବେ ହେଲେ କିଛି କୁହନୁ ନାହିଁ ଏଭ୍ରିଥିଙ୍ଗ୍ ଇଜ୍ ଡନ୍ ଇନ୍ ଦିସ୍ ଷ୍ଟେଟ୍ ଇଜ୍ ଆ ରାଇଟ୍ ଆଣ୍ଡ ଗୁଡ୍ ଓକେ